ଆମେ ସବୁଠୁ ରାସ୍ତା ରଖୁଛୁ, ଆପଣ କଣ କରିବେ ଆମେ ତାହା କରୁ କିଛି ଭାବିବା କଲେକ୍ଟ୍ରେଟ୍ ଆସିବେ, ସ୍ପିଡ୍ ଆସିବେ, ଆମକୁ ନିଆ ଯାବେ, ଆମେ ମରିଯିବୁ ନହେଲେ କିଛି ଲୋକ ଆମେ ସବୁଠୁ ରାସ୍ତା ରଖୁଛୁ, ଆପଣ କଣ କରିବେ ଆମେ ତାହା କରୁ କିଛି ଭାବିବା କଲେକ୍ଟ୍ରେଟ୍ ଆସିବେ, ସ୍ପିଡ୍ ଆସିବେ, ଆମକୁ ନିଆ ଯାବେ, ଆମେ ମରିଯିବୁ ନହେଲେ କିଛି ଲୋକ ଆମେ ଆମର